ଜଗତସିଂହପୁର ଜିଲ୍ଲା ରଘୁନାଥପୁରର ଜଗନ୍ନାଥପୁରଠାରୁ କଟକଣ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ତାଳଦଣ୍ଡା କେନାଲର 8 ନମ୍ବର ଶାଖା କେନାଲ ବନ୍ଧ କଡ଼ରେ ଦୀର୍ଘ ବର୍ଷ ଧରି କେତେକ ଲୋକ ଦୋକାନ ଘର କରି ବ୍ୟବସାୟ କରିଆସୁଥିଲେ। ଏହାଫଳରେ କେନାଲରେ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଥିଲା। ତେଣୁ ଜବରଦଖଲ ଉଚ୍ଛେଦ କରିବା ନେଇ ତହସିଲ ପକ୍ଷରୁ ହାଇକୋର୍ଟରେ ଆବେଦନ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ 51 ଜଣଙ୍କୁ ନୋଟିସ୍ କରାଯାଇଥିଲା। ହାଇକୋର୍ଟରୁ 10 ଜଣ ବ୍ୟବସାୟୀ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ଆଣିଛନ୍ତି। ତେଣୁ ସେସବୁ ଦୋକାନ ଘର ଭଙ୍ଗା ବନ୍ଦ ରହିଛି, ବାକି ଘର ସବୁ ଭଙ୍ଗା ଯାଉଛି। ଆଇନ ଶୃଙ୍ଖଳା 2 ଜଣ ଡିଏସ୍ପିଙ୍କ ସମେତ 10ରୁ ଅଧିକ ପୋଲିସ ଅଧିକାରୀ ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିଛି ଲୋକ ଦୋକାନ ଘର ଭଙ୍ଗା ଯାଇଥିବାରୁ ଥଇଥାନ ପାଇଁ ଦାବି କରିଛନ୍ତି। କରିଆସୁଥିଲୁ ତେଣୁ ପାଣି ଅବରୋଧ କରି କେତେ ଗୁଡ଼େ ଖଳ ଲୋକ ପଛରେ ଜାଗା ଅଛି ଯେଉଁମାନେ ସେମାନେ ତାଙ୍କୁ ଇଏ କରିକି ଆମର କ'ଣ କରୁଛନ୍ତି ନା ଭାଙ୍ଗିଦେଲେ ଘରଟାକୁ ସାର୍ ଅନ୍ୟାୟ ସାର୍ ଗଭର୍ଣ୍ଣମେଣ୍ଟର ଇଏ ରହିଛି ତ ଅନ୍ୟାୟ ନିଶ୍ଚିତ ଆମେ ଦରକାର ଯେ ଆମକୁ କିଛି ଆମକୁ ଥଇଥାନ କରାଯାଉ ଆମକୁ କିଛି ଜାଗା ଦିଏ ଆମକୁ ଥଇଥାନ କରାଯାଉ। ରିଜିନ୍ ଏଇ ଯେଉଁ କେନାଲ ସାଇଡ଼ରେ ଯେଉଁ ଜମି ଇରିଗେସନ୍ ଜମି ସେମାନେ ମାଡ଼ି ବସିଥିଲେ ସରକାରୀ ଜାଗାରେ ସେଇଥିପାଇଁ ତାଙ୍କୁ ହାଇକୋର୍ଟ କହିଛି ଉଚ୍ଛେଦ କରିବା ପାଇଁ। ନୋଟିସ୍ କରାଯାଇଥିଲା ଆମର 40 ଜଣ। କୌଣସି ପ୍ରକାର ଆଜି ବିରୋଧ କାହିଁ ଜଣାପଡ଼ୁନାହିଁ, ଲୋକମାନଙ୍କର ସହଯୋଗ ମଧ୍ୟ ରହିଛି। ଆଜି ଯେମିତି ହେଲେ ଏଇଟା କମ୍ପ୍ଲିଟ୍ କରାଯିବ, ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଆଜି ଟୋଟାଲ୍ ଏଭିକ୍ସନ୍ ପ୍ରୋସେସ୍ଟା କମ୍ପ୍ଲିଟ୍ କରାଯିବ।